ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକର ଶେଷ ଦିନ। ଭୋରୁ ସକାଳୁ ଉଠି ପୂଜା କାମଟି ମୁଁ ମୋର ସାରିଦେଲି। ଡଙ୍ଗା ଭସେଇବା ପାଇଁ ହଜବେଣ୍ଡକୁ ଡାକିଲି। ସେ ଉଠି ନିଜର ନିତ୍ୟକର୍ମ ସାରିବା ଭିତରେ ମୁଁ ମୋ ଗୋଡ଼ରେ ଅଳିତା ଟିକେ ଲଗେଇଦେଲି। ଅଳିତା ଲଗେଇବାକୁ ମୋତେ ଖୁବ୍ ଭଲ ଲାଗେ। ଅଳିତା ଲଗା ପାଦଟି କେମିତି ହେଇଛି କମେଣ୍ଟରେ ଜଣେଇବେ। ରାସ୍ତାରେ ଗଲାବେଳେ ବହୁତ ଦିନ ପରେ ଆଜି କୁହୁଡ଼ି ହେଇଥିଲା, ଅଳ୍ପ ଥଣ୍ଡା ମଧ୍ୟ ଲାଗୁଥିଲା। ଡଙ୍ଗା ଭସେଇଲୁ। ଆପଣମାନେ କିପରି ଡଙ୍ଗା ଭସେଇଲେ କମେଣ୍ଟରେ ଜଣେଇବେ। ଡଙ୍ଗା ଭସେଇ ସାରି ମନ୍ଦିର ଟିକେ ଗଲି। ଏଇ ମାସ ଯାକ ମୁଁ ମନ୍ଦିର ଟିକେ ବି ଯାଇପାରିନଥିଲି। ଏତେ ବ୍ୟସ୍ତତା ଭିତରେ ମନ୍ଦିର ମଧ୍ୟ ଯାଇପାରେନି। ମନ୍ଦିର ସାରିକି ଠାକୁରଙ୍କ ଦର୍ଶନ କଲା ପରେ ଆସି ଘରେ ପହଞ୍ଚିଲି, ମୁରୁଜ ପକେଇଲି। ମୁରୁଜ ସରିଲା ପରେ ମୋ ଝିଅ ଉଠିଲା ଆଉ କହିଲା, ମାମା, ମୁରୁଜ ଗୁଡ଼ିକ ବହୁତ ଭଲ ହେଇଛି ଆଉ ମୁଁ ତୁମର ଭିଡ଼ିଓ କରିବି। ମୁରୁଜ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଏତେ କାମ ସାରି ଆଉ ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଲାନି। ହଜବେଣ୍ଡ ପ୍ରସାଦ ଆଣିଦେଇଥିଲେ। କେମିତି ହେଇଛି କମେଣ୍ଟରେ ଜଣେଇବେ।